ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଜଳଖିଆଟି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଆମର ଜଳଖିଆ। ଏ ଦହି ଚାଉଳରେ ତିଆରି ଏ ଜଳଖିଆଟି ମୁଁ ଆଜି ଆପଣମାନଙ୍କୁ କରି ଦେଖେଇବି। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି ଅରୁଆ ଚାଉଳ, ତାକୁ 4-5 ଘଣ୍ଟା ପାଣିରେ ବତୁରେଇକିରି ନେଇଛି। ଆପଣ ଯେକୌଣସି ଚାଉଳ ନେଇପାରିବେ, ଛୋଟ ବଡ଼ ବା ଯେକୌଣସି ଚାଉଳ। ଘଣ୍ଟାଏ ତାକୁ 4-5 ଘଣ୍ଟା ପାଣିରେ ବତୁରେଇ ତାକୁ ଧୋଇ ଦେଇଛି। ତାପରେ ଏବେ ମୁଁ ତାକୁ ଗୋଟେ ଗିନାରେ ଦେଇଦେଉଛି। ଅଳ୍ପ ଅଳ୍ପ କରି ଆମେ ଦେଇକିରି ବାଟିବା। ଅଧେ ଦେଇଦେଲି, ଦେଇ ସାରିକି ତା ଦେହରେ ଟିକେ ମୁଁ ପାଣି ଦେଇଦେଉଛି, ବେଶୀ ପାଣି ଆମେ ଦେବା ନାହିଁ। ଦେଇକିରି ତାକୁ ଏବେ ଆମେ ବାଟିଦେବା ଭଲକରି ଚିକଣିକିରି। ତାପରେ ବାଟି ସାରି ତାକୁ ଗୋଟେ ଜାଗାକୁ ଅଜାଡ଼ି ଦେଲି। ଅଜାଡ଼ି ସାରିକିରି ତାପରେ ସେକେଣ୍ଡ ଥରିକ ମୁଁ ଦେଇକିରି ଅଧା ତାକୁ ବାଟି ଦେଇଛି। ବାଟି ସାରିକିରି ତାପରେ ଏବେ ଦେଖନ୍ତୁ ଅଧା ଆମର ଚିକଣ ହେଇଛି ଚାଉଳ। ତାପରେ ଏଠି ମୁଁ ଗୋଟେ ତାଟିଆ ନେଇଛି ଦହି, ଦହିକି ଦେଇଦେଉଛି ମୁଁ। ଦେଇ ସାରିକିରି ତାପରେ ଏବେ ଭଲକିରି ଆମେ ତାକୁ ବାଟିବା। ଦେଖନ୍ତୁ ଆମର ଏବେ ସବୁଯାକ ଚାଉଳ ମୁଁ ବାଟିଦେଲି। ବାଟି ସାରିକିରି ତାକୁ ଏବେ ଗୋଟେ ଜାଗାରେ ରଖିଦେଇଛି। ଏଇଭଳି ଆଣ ହେବା ଆମର ଦରକାର। ତାପରେ ଏବେ ଆମେ ଘୋଡ଼େଇ ତାକୁ ରଖିଦେବା। ତାପରେ ଏବେ ଆମେ ଚଟଣି ତିଆରି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଲଗାଇ କଡ଼େଇ ବସେଇଛି। ତାପରେ ସେଥିରେ ମୁଁ ତେଲ ଅଳ୍ପ ଟିକେ ଦେଇଦେଉଛି। ଦେଇ ସାରିକିରି ଗୋଟାଏ ଟମାଟରକୁ ତାକୁ କାଟିଛି, ବଡ଼ ସାଇଜ୍ ଟମାଟର, ତାକୁ ଦେଇଦେଉଛି। ଦେଇକିରି ଏଠି ମୁଁ ଫାଳେ ପିଆଜ ତାକୁ ଛୋଟ ଖଣ୍ଡ କରି ତାକୁ ଦେଇଦେଉଛି। ଆଉ ଛୋଟ ଖଣ୍ଡେ ଅଦା ତାକୁ ମଧ୍ୟ ଦେଇଦେଉଛି, 2ଟା ରସୁଣ ଦେଉଛି। ଦେଇକିରି ଭଲକିରି ଏବେ ଆମେ ତାକୁ ତେଲରେ ଭାଜିବା। ଆପଣ ତ ଚିତଉ ପିଠା ବହୁତ ବାର ଖାଇଥିବେ, ଥରେ ଏଇଭଳି ଭାବେ ଦହି ଦେଇକିରି କରନ୍ତୁ, ଦେଖିବେ ଏ ଜଳଖିଆ ବା ଏ ଚାଉଳ ପିଠା କେତେ ବଢ଼ିଆ ଲାଗିବ। ତାପରେ କଞ୍ଚା ଲଙ୍କା ମୁଁ କାଟିଛି ଗୋଟେ, ତାକୁ ଦେଇଦେଲି। ଏବେ ଆମର ଟମାଟର ହେରିକା ସବୁ ଭାଜି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ତାପରେ ତାକୁ ଏବେ ଥଣ୍ଡା ହେବାକୁ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଦେଇ ସାରିକିରି ତାପରେ ତେଲ ଗରମ ହେଲେ ସେଥିରେ ମୁଁ ଟିକେ ଜିରା ଫୁଟେଇ ଦେଉଛି, ଅଳ୍ପ ଟିକେ ଜିରା ଫୁଟେଇ ସାରିକିରି କାଟିକି ରଖିଥିବା ଗୋଟେ ପିଆଜ ଦେଇଦେଉଛି। ପିଆଜ ଦେଇକିରି ତାପରେ ଏବେ ଆମେ ଭଲକିରି ତାକୁ ଭାଜିବା। ଟିକେ ପିଆଜ ଆମର ଭାଜି ହେବା ଯାଏ ଆମେ ତାକୁ ଭାଜିବା। ତାପରେ ପିଆଜ ଆମର ଟିକେ ଭାଜି ହେଇଗଲାଣି। ତାପରେ ଏଥିରେ ମୁଁ ଛେଚିକି ରଖିଥିବା ଅଦା ରସୁଣ ଦେଇଦେଉଛି। ଅଦା ରସୁଣ ଛେଚା ଦେଇକିରି ଭଲକିରି ଆମେ ପିଆଜ ସବୁ ଭାଜିଦେବା। ଭାଜି ସାରିକିରି ତାପରେ ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ପାଣି ଦେଇ ସାରିକିରି ତାପରେ ଏବେ ଆମେ ଗୁଣ୍ଡ ମସଲା ପକାଇବା। ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଗରମ ମସଲା, ଆଉ ଅଧା ଚାମଚ ଭାଜିକି ରଖିଥିବା ଯେଉଁ ଜିରା ଗୁଣ୍ଡ ଦେଉଛି। ତାପରେ ଅଧା ଚାମଚ ଦେଉଛି ହଳଦୀ ଗୁଣ୍ଡ। ଦେଇକିରି ମୁଁ ଏଠି ପ୍ୟାକେଟ୍ ଜିରା ୟୁଜ୍ କରିନାହିଁ, ମୁଁ ଏଠି ଯେଉଁ ଭାଜିକିରି ଆମେ ଯେଉଁ ଘରେ ଭଜା ଜିରା ଗୁଣ୍ଡ ତାକୁ ଦେଇଛି, ବଢ଼ିଆ ବାସ୍ନା ହୁଏ। ଦେଇ ସାରିକିରି ଆମର ଟିକେ ସବୁ ମସଲା ଯେମିତି ହେଇଗଲା, ଏବେ ମୁଁ ସେଥିରେ ଟିକେ ହେଙ୍ଗୁ ପକାଇ ଦେଉଛି। ପକାଇକିରି ଭଲକିରି ଏବେ ଆମେ ମସଲାକୁ କଷିଦେବା। ମସଲା କଷି ହେଲା ପରେ ଫାଳେ ଟମାଟର କାଟିକି ରଖି ଦେଉଛି। ତାପରେ ଏଠି ମୁଁ ସିଝେଇକି ରଖିଛି ମଟର, ସିଝା ମଟର ଦେଇଦେଉଛି। ଆଉ ସିଝା ଆଳୁ, 4ଟା ଆଳୁ ମୁଁ ସିଝେଇଦେଲି, ତାକୁ ଦେଇଦେଉଛି। ମୁଁ ଅଳ୍ପ ମଟର ଆଉ ଆଳୁକୁ ଆଗରୁ ତାକୁ ସିଝେଇ ଦେଇଥିଲି, ତାକୁ ଦେଇଦେଉଛି। ଦେଇକିରି ଭଲକିରି ଏବେ ଆମେ ତାକୁ ଭଲକିରି କଷିଦେବା ମସଲା ସାଙ୍ଗରେ ମଟର ଆଳୁକୁ। ତାପରେ ଏବେ ସ୍ୱାଦ ହିସାବରେ ଦେଇଦେଉଛି ମୁଁ ଲୁଣ। ଦେଇକିରି ଭଲକିରି ଏବେ ଆମେ ତାକୁ କଷିବା ଯେଉଁ ପର୍ଯ୍ୟନ୍ତ ଆମର କଷି ନ ହେଇଛି କଷିବା। ତାପରେ ଅଳ୍ପ ଟିକେ ମୁଁ ଦେଇଦେଉଛି ଧନିଆ ପତ୍ର। ଧନିଆ ପତ୍ର ଦେଇକିରି ଆମେ ଏବେ ଭଲକିରି ଆଉ ଟିକେ ତାକୁ ମିଶାଇଦେବା। ଗ୍ୟାସ୍ ଟିକେ ମିଡ଼ିୟମରେ ରଖିବା। ରଖିକିରି ଭଲକିରି ଏବେ ଆମେ ଆଳୁ ମଟର ମସଲା ସାଙ୍ଗରେ ଧନିଆ ପତ୍ର ସାଙ୍ଗରେ ମିଶାଇଦେବା। ଦେଖନ୍ତୁ ଆମର ଏବେ ଭଲକିରି କଷି ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ତାପରେ ଆମେ ଯେଉଁ ଥଣ୍ଡା କରିବାକୁ ରଖିଥିଲେ ଟମାଟର ହେରିକା, ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଗିନାରେ ଦେଇଦେଲି। ସେଥିରେ ଧନିଆ ପତ୍ର ଟିକେ ବେଶିକିରି ଦେଉଛି, ଅଳ୍ପ ଟିକେ ଜିରା ଦେଇଦେଉଛି। ତାପରେ ଏଥିରେ ମୁଁ ବିଟି ଲୁଣ ଦେଉଛି ବା କଳା ଲୁଣ ଟିକେ ଅଳ୍ପ ଦେଇଦେଉଛି, ଆଉ ସ୍ୱାଦ ହିସାବରେ ଆଉ ଟିକେ ସାଧା ଲୁଣ ଦେଇଦେଉଛି। ଦେଇକିରି ତାପରେ ଏବେ ଆମେ ସବୁଯାକ ଭଲ ହେଇ ବାଟିବା, ପାଣି ଆମେ ଦେବା ନାହିଁ ତା ଦେହରେ। ତାପରେ ଦେଖନ୍ତୁ ଆମର ଚଟଣି ଏବେ ରେଡ଼ି ହେଇଗଲା। ତା ଉପରେ ମୁଁ ଏବେ ଟିକେ ଫାଳେ ଲେମ୍ବୁ ଚୁପୁଡ଼ି ଦେଉଛି। ଲେମ୍ବୁ ଚୁପୁଡ଼ିଲେ ଲେମ୍ବୁର ବାସ୍ନା ବହୁତ ବଢ଼ିଆ ଆସିବ, ସେଥିପାଇଁ ଫାଳେ ଲେମ୍ବୁ ଚୁପୁଡ଼ି ଦେଉଛି। ଚୁପୁଡ଼ିକିରି ଏବେ ଆମେ ଭଲକିରି ତାକୁ ମିଶାଇଦେବା। ମିଶାଇ ସାରିକିରି ତାପରେ ଦେଖନ୍ତୁ ଆମର ଚଟଣି ଏବେ ପୁରା ରେଡ଼ି ହେଇଗଲା। ତାପରେ ମୁଁ ଏବେ ଗୋଟେ ତାୱା ବସେଇଛି, ଗ୍ୟାସ୍ ଆଉ ଷ୍ଟାର୍ଟ କଲି। ତାପରେ ତାୱା ବସେଇ ତାପରେ ଏବେ ମୁଁ ଆଣରେ ଲୁଣ ଆମେ ଦେବା, ସ୍ୱାଦ ହିସାବରେ ଲୁଣ ଗୋଟେ ଚାମଚ ଦେଇଦେଲି। ଦେଇକିରି ଭଲକିରି ଏବେ ଆମେ ଗୋଳେଇବା। ଆଣ ଆମର ଏଇଭଳି ହେବା ଦରକାର, ବେଶୀ ପତଳା ହେବ ନାହିଁ ନା ବେଶୀ ମୋଟା ହେବ ନାହିଁ, ଏଇଭଳି ଭାବେ ଆଣ ଆମର ହେବା ଦରକାର। ତାପରେ ମୁଁ ସେଇ ତାୱା ଗରମ ହେଲାଣି, ଟିକେ ତା ଦେହରେ ତେଲ ପକାଇ ଦେଉଛି। ତେଲ ପକାଇକିରି ଗୋଟାଏ ଡଙ୍କି ମୁଁ ତା ଦେହରେ ଦେଉଛି। ଗୋଟେ ଡଙ୍କି ଦେଇକିରି ତାପରେ ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିକିରି ତାପରେ ତାକୁ କିଛି ସମୟ ସିଝିବାକୁ ଦେବା। ତାପରେ ଦେଖନ୍ତୁ ଆମର ପିଠା ବା ଜଳଖିଆଟି ଫାଳେ ହେଇ ଆସିଲାଣି। ତାପରେ ମୁଁ ତାକୁ ଓଲଟେଇ ଦେଉଛି। ଓଲଟେଇ ସାରିକିରି ଏବେ ମୁଁ ତା ଉପରେ ଯେଉଁ ଚଟଣି କରିଥିଲି ଚଟଣିକି ଲଗେଇ ଦେଉଛି। ଚଟଣି ଲଗେଇ ସାରିକିରି ତାପରେ ଏବେ ଭଲକିରି ଆମେ ଚାରିଆଡ଼େ ଚଟଣି ଲଗେଇଦେବା। ଲଗେଇକିରି ସେଇ ପୁରକୁ ଆମେ ଏବେ ଦେବା। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ ପୁରକୁ ଦେବେ, କିନ୍ତୁ ମୁଁ ସେଇ ଲୁହା ଖଡ଼ିକାରେ ପୁରକୁ ଦେଇଦେଉଛି। ଦେଇକିରି ତାପରେ ଏବେ ଆମେ ଭଲକିରି ଘୋଡ଼େଇ ଦେବା। ଘୋଡ଼େଇକିରି ଆଉ କିଛି ସମୟ ତାକୁ ସିଝିବାକୁ ଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଜଳଖିଆ ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ବନ୍ଧୁଗଣ, ଆପଣ ତାକୁ ପ୍ରଥମେ ଦେଖିପାରିବେ। ଆଉ ଯେଉଁ ବନ୍ଧୁଗଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମର ଦେଖନ୍ତୁ ଗୋଟାଏ ପିଠା ହେଇଗଲା। ତାପରେ ଏଇଭଳି ଭାବେ ଆମେ ସେକେଣ୍ଡ ପିଠାଟି ବା ଜଳଖିଆଟି ତିଆରି କରିବା। ତାପରେ ମୁଁ ଡଙ୍କିଏ ଦେଇଦେଉଛି ଏଠି, ଦେଇକିରି ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିକିରି ତାପରେ ତାକୁ ଟିକେ ସିଝିବାକୁ ଦେବା। ତାପରେ ଦେଖନ୍ତୁ ସିଝି ଆସିଲାଣି ଗୋଟେ ସାଇଡ଼ ଆମର ପିଠା। ତାପରେ ଆମେ ତାକୁ ଉପରେ ଟିକିଏ ମୁଁ ତେଲ ବୁଲେଇ ଦେଉଛି। ବୁଲେଇକିରି ଆମେ ତାକୁ ଏବେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପିଠାଟି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଦେଖିବେ। ଆପଣ ତ ଚିତଉ ପିଠା ବହୁତ ବାର ଖାଇଦେବେ, ଥରେ ଏଇଭଳି ଭାବେ ଆପଣ ଦହି ଚାଉଳରେ ତିଆରି ଏମିତି ପୁର ଦେଇକିରି ଥରେ ପିଠା କରନ୍ତୁ ବା ଜଳଖିଆଟି, କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏବେ ମୁଁ ପୁରକୁ ଦେଇଦେଉଛି ତା ଉପରେ, ଦେଇକିରି ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେଉଛି। ଚୁପୁଡ଼ିକିରି ଏବେ ଆମେ ଘୋଡ଼େଇ ଦେବା, ପିଠାକୁ ହେବାକୁ ଦେବା। ତାପରେ ଦେଖନ୍ତୁ ଆମର ଏବେ ରେଡ଼ି ହେଇଗଲାଣି ଜଳଖିଆ। ତାପରେ ମୁଁ ତା ଉପରେ ଟିକେ ତେଲ ବୁଲେଇ ଦେଉଛି। ତେଲ ବୁଲେଇ ସାରିକିରି ଆମେ ଏବେ ତାକୁ ଏଇଭଳି ଭାବେ ତାକୁ ଟିକେ ଓଲଟେଇ ଦେବା। ବହୁତ ବଢ଼ିଆ ଲାଗିବ ଜଳଖିଆ ଖାଇବା ପାଇଁ। ଆପଣଙ୍କୁ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ସ୍ୱାଦିଷ୍ଟ ଏ ଜଳଖିଆ। ତାପରେ ଏଇଭଳି ଭାବେ ଆମର ସବୁ ଜଳଖିଆ ମୁଁ ତିଆରି କରିଦେଲି। ତାପରେ ଆପଣଙ୍କୁ ପ୍ଲେଟ୍ରେ ରଖିକି ଦେଖାଉଛି। ଚାଉଳ ଦହିରେ ତିଆରି ଆମର ଜଳଖିଆ, ମଟର ପୁର ଦିଆ ଜଳଖିଆ ରେଡ଼ି ହେଇଗଲା। ତା ଉପରେ ଧନିଆ ପତ୍ର ଦେଇଦେଉଛି। ରହୁଛି, ଧନ୍ୟବାଦ।